ମୋ ପୁଅକୁ ସମସ୍ତେ ଝିଅ କହୁଛନ୍ତି। ଏକଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣନ୍ତି, ମୋ ପୁଅ ଦୀପ କିଛି ଦିନ ହେଇଗଲା ଝିଅ ଡ୍ରେସ ପିନ୍ଧୁଛି। ମୁଁ ଦୋକାନରୁ ମାତ୍ର 3 ହଳ ଡ୍ରେସ ଆଣିଥିଲି। ହେଲେ ସେ 3 ହଳ ଡ୍ରେସକୁ ସେ ପ୍ରତ୍ୟେକ ଦିନ ପିନ୍ଧି ଝାଡା ପରିସ୍ରା ଧୂଳିମଳି କରି ଖରାପ କରିଦଉଥିଲା। 2 ବର୍ଷର ଛୋଟ ଛୁଆ, ସିଏ ବା କଣ ଜାଣିଛି? ସେଥିଲାଗି ତା ନାନା ମାନେ ତାଙ୍କ ଡ୍ରେସ କିଛି ପିନ୍ଧିବାକୁ ଦେଇଥିଲେ। ହେଲେ ଏମିତି ଝିଅ ଡ୍ରେସ ସବୁଦିନ ପିନ୍ଧିବାରେ ଦେଖି କିଛି ଲୋକ ମୋ ପୁଅକୁ ଝିଅ ବୋଲି କହୁଥିଲେ। ହେଲେ ସିଏ ଜାଣିନଥିଲେ ମୋ ପୁଅକୁ ଝିଅ ଡ୍ରେସ ପିନ୍ଧା ଯାଉଛି। ସେଥିଲାଗି ତାଙ୍କର ବା ଦୋଷ କଣ? ସତରେ ସାଙ୍ଗମାନେ, ମୋ ସ୍ତ୍ରୀକୁ ଲୋକଙ୍କ କଥା ଶୁଣି ଟିକେ ଦୁଃଖ ଲାଗୁଥାଏ। କାରଣ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଝିଅଙ୍କର ହୃଦୟଟା ଟିକେ କୋମଳ। ସେଥିଲାଗି ସେମାନେ ଛୋଟ ଛୋଟ କଥାକୁ ନେଇ ଦୁଃଖ କରନ୍ତି। ଆଉ ମୋ କଥା କଣ କହିବି? ମୁଁ ଜନ୍ମ ହେଲି, ମୋ ଏକୋଇଶିଆ ପରେ ମୋ ମାର ମୁଣ୍ଡ ଖରାପ ହେଇଗଲା। ସେବେଠାରୁ ବାପା ଆଉ ଭଉଣୀଙ୍କୁ ଦୂରେଇ ମା ମୁଁ ଆସି ମାମୁଁ ଘରେ ରହିଲେ। ପରିସ୍ଥିତିରେ ପଡି ମୋ ଅଜା ବାପାଙ୍କର ଦ୍ୱିତୀୟ ବିବାହ କରିଲେ। ତାହା ବି ହେଲା ନାହିଁ। ଭଗବାନ ମୋ ବାପାଙ୍କୁ ତାଙ୍କ ପାଖକୁ ନେଇଗଲେ। ଏତେ ଦୁଃଖ କଷ୍ଟରେ ଜୀବନ ବିତେଇବା ପରେ ପୁଣି ମୋ ପୁଅର ଏମିତି ଅବସ୍ଥା। ସେଥିପାଇଁ ମୁଁ ସବୁବେଳେ ଭାବେ, କୋଉ ଜନ୍ମରେ ମୁଁ କଣ ପାପ କରିଥିଲି ବୋଲି ଭଗବାନ ମତେ ଏସବୁ ଦଣ୍ଡ ଦେଉଛନ୍ତି। ଶେଷରେ ଭଗବାନଙ୍କ ନିକଟରେ ମୋର କେବଳ ଏତିକ ପ୍ରାର୍ଥନା, ଏମିତି ଦୁଃଖ ଭଗବାନ ଆଉ କେବେ କାହାକୁ ନ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।